कुआड़े गोटे जावाक बाहरी जोटा कि समस्त मुंड बाड़ेला बहुत दिन पर आम सब बाहर आम सब नुह दीज रू मत तो देखी थे सबुथ आ गोटे जन को भी देखी थे सी हूँ देखी दियो आम कुआड़े जाऊँ बस रे आपन को से जगह पहुँचला पर आम देखा वर्षा पर काकुड़ी ओहो कि कॉम्बिनेशन जे दी दीटा ठंडा जिनस मोर खाइबार आगुरी वर्षा अच्छा आपण मैंने देखिए अपनांगर शत्रु किए देखिए देखिए देख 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 एटी कांदी पकेले बसी बस देखो केते गाली करी कांदी पकेले पूरा बाहर जावाई 4:30 मे भी है
ବର୍ଷାରେ ପୁରା ଓଦା ହେଇଗଲୁ। ଆଉ ସେ ଓଟୋର ସବାରି କେବେ ଭୁଲିବିନି ମୋ ଲାଇଫରେ। ସେ ଓଟୋ ସବାରି ତାପରେ ଏତେ ଡର, ସେ ଭଗବାନ। ସେ ଗୋଟେ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓ ହବ ଯଦି ମୁଁ ଛାଡ଼ିବି, ଦେଖିବେ। କିନ୍ତୁ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଉ, ଦେନ୍ ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ବାକି ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଏବେ ବାହାରିବା, ବସ୍ରେ ଫାଇନାଲି ବସିବୁ। ବହୁତ ଲେଟ୍ ହେଇଗଲାଣି, ତ ଏବେ ବାହାରିବୁ। 5:30 ହେଲାଣି। ଏଇଟା କିଛି କହିବ? ବସ୍ରୁ ଷ୍ଟାର୍ଟ ହେଇଥିଲା, ବସ୍ରୁ ଲେଟ୍ ହେଲା, ବସ୍ରୁ ଆରମ୍ଭ, ବସ୍ରେ ଶେଷ। ଆଉ ବିଲକୁଲ ପେସେନ୍ସ ନାହିଁ, କିଛି ନାହିଁ। ଏବେ ଯାଇକି ଘରେ ଖାଲି ଖାଇ ପିଇକି ଶୋଇବାର ଅଛି, ଆଉ କିଛି ନାହିଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ବିକଜ୍ ହଁ, ମୁଁ ମାନୁଛି ମୁଁ ଭିଡ଼ିଓ ବହୁତ ଲେଟ୍ରେ ଆଣେ, କିନ୍ତୁ କାହିଁକିନା ମୋତେ ବିଲକୁଲ ଟାଇମ୍ ହୁଏନି। ଯେହେତୁ ମୋର ଅଫିସ୍ ଥାଏ, ତାଙ୍କର ବି ଅଫିସ୍ ଥାଏ, ମୋର ସବୁ ସାଙ୍ଗମାନଙ୍କର ଅଫିସ୍ ଥାଏ, ମୋତେ କୁଆଡ଼େ ଯିବାକୁ ଟାଇମ୍ ହୁଏନି। ଅଫିସ୍ ଘର ଏମିତି ହେଇକି ହିଁ ରହିଯାଏ। ତ ଫାଇନାଲି ଟାଇମ୍ ପରେ ତ ବାହାରିଥିଲୁ, ଫାଇନାଲି ଟ୍ରିପ୍ଟା କମ୍ପ୍ଲିଟ୍। ତ ଆପଣ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଦେଖାହେବି। ନେକ୍ସଟ ଭିଡ଼ିଓ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ସେଇ ପର୍ଯ୍ୟନ୍ତ ପ୍ଲିଜ୍ ଆମ ଚ୍ୟାନେଲରେ ବନେଇ ଦେଇଥାନ୍ତୁ। ଟାଟା। Mm-hmm.